ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ପର୍ଟିକୁଲାର କେସ୍ରେ କେବଳ ଯେ ନବଦାସଙ୍କର ତାଙ୍କ ପୁଅ ବା ୱାଇଫ୍ ଯେଉଁ ଯାହା ଆସୁଛି ଆପଣ ମିଡ଼ିଆରେ ସେମାନେ କହିଛନ୍ତି ପ୍ରିପ୍ଲାନ୍ ମ୍ୟାରେଜ୍, ସେ ତାଙ୍କ ଷ୍ଟେଟମେଣ୍ଟ ନେଲା ବେଳକୁ କହିଛି କେଉଁ ପର୍ଟିକୁଲାର ପରିସ୍ଥିତିରେ ନବଦାସଙ୍କ ମୃତ୍ୟୁ ପରେ ଯେତେବେଳେ ଏଫ୍ଆଇଆର୍ ହେଲା ତାପରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିବ, ଦିନେ ଦିନ ପରେ ହୋଇଥିବ, କିନ୍ତୁ ସେହି ପର୍ଟିକୁଲାର ସମୟ ମଧ୍ୟ ଦେଖନ୍ତୁ ଯେତେବେଳେ ଆପଣମାନଙ୍କ ନ୍ୟୁଜ୍ ମିଡ଼ିଆରେ ଆସୁଥିଲା, ବହୁତ ଲୋକ ମଧ୍ୟ କହୁଥିଲେ ଯେ ତା'ର ଗୋଟେ ଷଡ଼ଯନ୍ତ୍ର କରାଯାଇଛି, ବହୁତ ଲୋକଙ୍କ ମଧ୍ୟ ଆସିଥିଲା, ପ୍ରସାରଣ କରାଯାଇଥିଲା, ସେଥିରୁ କ୍ଲିୟର ଥିଲା ଯେ ସେମାନଙ୍କ ମଧ୍ୟ ନିର୍ଦ୍ଦିଷ୍ଟ ଲୋକ ଭାବରେ ତାଙ୍କର ଯେଉଁମାନେ କି ତାଙ୍କ ଦଳୀୟ ଲୋକ, ତାଙ୍କ ପାଖ ଲୋକ ବା ତାଙ୍କର ରିଲେସନ୍, ସେମାନେ ମଧ୍ୟ କହିଥିଲେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏହି ପର୍ଟିକୁଲାର ସ୍ଥିତିରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ତାଙ୍କ ପୁଅ ବା ତାଙ୍କର ମାଆଙ୍କର ତାଙ୍କ ୱାଇଫ୍ଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା, ଏଥିରେ କିଛି ଆଉ ନୂଆ କିଛି ନାହିଁ, ସେ ସେହି ଷଡ଼ଯନ୍ତ୍ର ସେମାନେ ସପୋର୍ଟ କରୁଛନ୍ତି ଏବଂ ତାକୁ ମଧ୍ୟ ଆହୁରି ଫର୍ଦର ଏଷ୍ଟାବ୍ଲିସ୍ କରିଦେଲା। କେଉଁଟା ନା ଚାର୍ଜସିଟ୍, ଯେତେବେଳେ ଚାର୍ଜସିଟ୍ ହେଲା ସେ ଚାର୍ଜସିଟ୍ ଆପଣ ଦେଖନ୍ତୁ, ଚାର୍ଜସିଟ୍ ଆସିଛି ନବଦାସଙ୍କ ମୃତ୍ୟୁ ପୂର୍ବରୁ ଗୋପାଳ ଯାଇଥିଲା, ମାନସିକ କରିଥିଲା, ସମଲେଶ୍ୱରୀ ମନ୍ଦିର ସମ୍ବଲପୁରରେ ଲଣ୍ଡା ହୋଇଥିଲା, ତାକୁ ଆଉ ଜଣେ ଲୋକ ଉସ୍କେଇଥିଲା ଏବଂ ଆଉ ଗୋଟେ ମଦ ପିଲା ବେଳକୁ କ'ଣ ଲୋକ କହିଥିଲା, ତ ଏଇ ଜିନିଷ ଗୁଡ଼ା ସବୁ ଅଛି। ଯଦି ଏଇ ପର୍ଟିକୁଲାର ଜିନିଷ ଅଛି ତ ନିଶ୍ଚିତ ଷଡ଼ଯନ୍ତ୍ରର କେବଳ ଖାଲି ଅଲିଗେସନ୍ ଯେଉଁଟା କରୁଛି ସେଇଟା ନୁହେଁ, ଷଡ଼ଯନ୍ତ୍ର ନିଶ୍ଚିତ ହୋଇଛି ମଧ୍ୟ, କିନ୍ତୁ ତାକୁ କ'ଣ ପ୍ରମାଣ କରିପାରିଲା କି କ୍ରାଇମବ୍ରାଞ୍ଚ କରିପାରିଲା ନାହିଁ, ତା କାରଣ ହେଉଛି ନିଶ୍ଚିତ କୌଣସି ଚାପର ବଶବର୍ତ୍ତୀ କାମଟେ କରିଛି। ଯଦି ଚାପ ନ ହୋଇଥାନ୍ତେ ଏଇ ଯେଉଁ ଏଟଲିଷ୍ଟ ଯେଉଁମାନେ ଛାଡ଼ି ଦିଅନ୍ତୁ, ତାଙ୍କ ପୁଅ ବା ତାଙ୍କ ୱାଇଫ୍ ଯେଉଁ ଆଲିଗେସନ୍ କଲେ ବା ଅନ୍ୟକୁ ଲୋକ କହିଲେ ଷଡ଼ଯନ୍ତ୍ର କରାଇଲେ, କେବଳ ଖାଲି ସେମାନେ ସନ୍ଦେହ କରୁଥିଲେ, କିନ୍ତୁ ଇନ୍ଭେଷ୍ଟିଗେସନ୍ ଆସିଲା ଯେ କିଛି ଦିନ ପୂର୍ବରୁ ସେ ଯାଇଥିଲା ସମଲେଶ୍ୱରୀ ମନ୍ଦିରରେ ନଣ୍ଡା ହୋଇଥିଲା 5-7 ବର୍ଷ ବା 10 ବର୍ଷ ପୂର୍ବରୁ, ବା ସେ ତା ପୂର୍ବରୁ ମଧ୍ୟ ମଦ ପିଲାବେଳେ ମଧ୍ୟ କହିଥିଲା, ତେଣୁ ଏଇଟା କୁହା ଜଣାଯିବ ଯେ 10 ବର୍ଷ ଧରି ତା ମାଇଣ୍ଡରେ ଥିଲା ଯେ ଏଇ ଜିନିଷ ଏକ୍ଜିକ୍ୟୁଟ୍ କରିବା ପାଇଁ, ଏବଂ ତାକୁ କିଏ ସପୋର୍ଟ କରୁଥିଲେ, ଯେଉଁ ଭାଇ ତା ସାଙ୍ଗେ ଯାଇଥିଲେ ବା ଯେଉଁ ଲୋକ ତା ସାଙ୍ଗେ ମଦ ପିଉଥିଲେ, ଯଦି ତାହା ସତ୍ୟ ହୋଇଥାଏ, ଯଦି ସେ ଇନ୍ଭେଷ୍ଟିଗେସନ୍ ଆସି ନିଶ୍ଚିତ ସତ ହୋଇଥିବ, ତାହେଲେ ସେ ଲୋକଙ୍କୁ ପୋଲିସ ଚାର୍ଜସିଟ୍ରେ ଅନ୍ତର୍ଭୁକ୍ତ କଲା କି, ତାଙ୍କୁ ଆଡ୍ କଲା କି 109 ବା 120 କଲା କି କଲା ନାହିଁ, ତେଣୁ ଏଥିରୁ କ'ଣ ଯାଉଛି, ତେଣୁ ଷଡ଼ଯନ୍ତ୍ର ତ ନିଶ୍ଚିତ ହୋଇଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କର ପୁଅ ବା ତାଙ୍କର ୱାଇଫ୍ ହିଁ ବେଷ୍ଟ ପର୍ସନ୍, ଯଦି ସେମାନେ ଆସିବେ ଯେ ଏଇ ଯେଉଁ ଚାର୍ଜସିଟ୍କୁ ଚାହିଁବେ ଚ୍ୟାଲେଞ୍ଜ କରିବା ପାଇଁ, ବା ସେଇ ଯେଉଁ ଷଡ଼ଯନ୍ତ୍ର ପ୍ରପର୍ ଇନ୍ଭେଷ୍ଟିଗେସନ୍ ବୋଲିକି ଆଇଦର ସିବିଆଇ ଇନ୍ଭେଷ୍ଟିଗେସନ୍ କରିବା ପାଇଁ ହେଉ ବା ପ୍ରପର୍ ଇନ୍ଭେଷ୍ଟିଗେସନ୍ କରିବା ପାଇଁ ଯଦି ମାନ୍ୟବର ହାଇ କୋର୍ଟରେ ଆଉ ଥରେ ପ୍ରେୟାର କରିବେ, ତାହେଲେ ହୁଏତ ଏଇ ଯେଉଁ ଷଡ଼ଯନ୍ତ୍ରର କୁ ହେଇଛି ନିଶ୍ଚିତ ଷଡ଼ଯନ୍ତ୍ର ହୋଇଛି, ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାସ ହେବ, ନହେଲେ ସବୁଦିନ ପାଇଁ ଯାହା ସେଇ ଚାର୍ଜସିଟ୍ ହେଇଛି ତାକୁ ଆକ୍ସେପ୍ଟେବଲ୍ ହୋଇଯିବ ଏବଂ କୋର୍ଟ ଅଫ୍ ଲ ମଧ୍ୟ ତାକୁ ସେଇ ଯେଉଁ ଚାର୍ଜସିଟ୍କୁ ଗ୍ରହଣ କରିବା ପାଇଁ ବାଧ୍ୟ ରହିବ। ଦେଖନ୍ତୁ, ଯେମିତି କହୁଛି ଯେ ପ୍ରତ୍ୟେକ ଜିନିଷ ସେମାନେ ଟାର୍ଗେଟ୍ କରିଦେଉଛନ୍ତି, କାହାକୁ ଏକ୍ୟୁଜ୍ କରିବା, ଯେକୌଣସି ଇନ୍ଭେଷ୍ଟିଗେସନ୍ କଲାବେଳକୁ ସେମାନେ ଖୋଲା ରଖନ୍ତେ, ଯଦି ଖୋଲା ମନରେ ଖୋଲା ନେଇ ଇନ୍ଭେଷ୍ଟିଗେସନ୍ ଯଦି କରନ୍ତି ବିନା ଚାପରେ, ତାହେଲେ ଇନ୍ଭେଷ୍ଟିଗେସନ୍ ଫେୟାର୍ ହୁଅନ୍ତା। ତା ନ କରି ସେମାନେ କ'ଣ କରୁଛନ୍ତି, ଗୋଟେ ଟାର୍ଗେଟ୍ କରୁଛନ୍ତି ଏଇ ଭଳିଆ ଭାବରେ ଆମେ ଗୋଟେ କେସ୍ଟାକୁ ବଢ଼େଇବା ବା ଗୋଟେ ଷ୍ଟୋରିଟା କ୍ରିଏଟ୍ କରୁଛନ୍ତି, ସେ ଷ୍ଟୋରି ଅନୁସାରେ କେଉଁ କେଉଁ ଜାଗାରେ କେଉଁ ଲୋକ ପ୍ଲାଣ୍ଟ କରିବେ ସେ ଅନୁସାରେ ପ୍ଲାଣ୍ଟ କରୁଛନ୍ତି, ଏବଂ ସେ ଅନୁସାରେ ମଧ୍ୟ ତାଙ୍କ ଇନ୍ଭେଷ୍ଟିଗେସନ୍ଟାକୁ ସେଇ ଲାଇଟ୍ରେ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଏଇ ପର୍ଟିକୁଲାର ଇସ୍ୟୁ ପାଇଁ ଯେହେତୁ ସେମାନେ ଏଭିଡେନ୍ସଟାକୁ ବାରମ୍ବାର ମୁଁ କହିଆସୁଛି, ଏଭିଡେନ୍ସଟାକୁ କଲେକ୍ଟ କରିବା କଥା, କ୍ରିଏଟ୍ କରିବା କଥା ନୁହେଁ, କିନ୍ତୁ ସେମାନେ ଏଭିଡେନ୍ସ କଲେକ୍ଟ ନକରି କ୍ରିଏଟ୍ କରୁଛନ୍ତି, ଯେହେତୁ ଏଭିଡେନ୍ସ କ୍ରିଏଟ୍ କରୁଛନ୍ତି, ତ ସେ ଅନୁସାରେ ତାଙ୍କର ନିଜ ଯେଉଁ ଜାଗାରେ ଯେଉଁ ଲୋକଙ୍କୁ ଷ୍ଟେଟମେଣ୍ଟ ଦେବା କଥା ବା ଯେଉଁ ଲୋକର ଷ୍ଟେଟମେଣ୍ଟ ଯେଉଁ ଭଳିଆ ଟ୍ୱିଷ୍ଟ କରିବା କଥା ସେମାନେ କରୁଛନ୍ତି, ଏବଂ ସେ ଅନୁସାରେ ଲାଷ୍ଟକୁ ଚାର୍ଜସିଟ୍ ମଧ୍ୟ ସେ ଅନୁସାରେ ଦେଉଛନ୍ତି। ଏଇଟା ମଧ୍ୟ ସେ ହେଉଛି, ଯଦିଓ ନିଶ୍ଚିତ ହୋଇଛନ୍ତି ଷଡ଼ଯନ୍ତ୍ର, କିନ୍ତୁ ଏଥିରେ ଆଉ କିଛି କରିବାର ମଧ୍ୟ ନାହିଁ, କେବଳ ତାର ନବଦାସଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାସ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରକୃତ ତାଙ୍କର ଆଇଦର ତାଙ୍କ ପୁଅ ବା ତାଙ୍କର ୱାଇଫ୍ ଯେଉଁମାନେ କହୁଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ ଯେଉଁ ଷଡ଼ଯନ୍ତ୍ର ହୋଇଛି, ସେମାନେ ଆସିବା ଆଗେଇ ଆସିବା କଥା, ଏବଂ ସେମାନେ ଯଦି କିଛି କରିବେ ତାଙ୍କ ପ୍ରପର୍ ଇନ୍ଭେଷ୍ଟିଗେସନ୍ ପାଇଁ, ତାହେଲେ ହୁଏତ କିଛି ହୋଇପାରିବ, ନହେଲେ ଆଉ ବର୍ତ୍ତମାନ ସେ ଅନ୍ଧକାରରେ ହିଁ ରହିଯିବ ନବଦାସଙ୍କ ହତ୍ୟାକାଣ୍ଡ ସବୁଦିନ ପାଇଁ।